ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଏହି ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲରେ। ଦେଖନ୍ତୁ, ଆମ୍ଭମାନଙ୍କୁ ପ୍ରେରିତ ପାଉଲ ଯେପରି କହୁଅଛନ୍ତି ଦ୍ୱିତୀୟ ତୀମୋଥିୟ 4:7ରେ, "ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି" ବୋଲି। ସେହିପରି ଆମ୍ଭେମାନେ ମଧ୍ୟ ନିରୂପିତ ପଥରେ, ଏହି ଜଗତର ମୋହମାୟାକୁ ଛାଡ଼ି ଆମେ ନିରୂପିତ ପଥରେ ଆମ୍ଭମାନଙ୍କୁ ଚାଲିବାକୁ ପଡ଼ିବ। ନିରୂପିତ ପଥ ମାନେ ପ୍ରଭୁ ଯେଉଁ ପଥ ଆମ୍ଭମାନଙ୍କୁ ଦେଖାଇ ଅଛନ୍ତି, ସେଇ ପଥରେ ଆମ୍ଭମାନଙ୍କୁ ଦୌଡ଼ିବାକୁ ପଡ଼ିବ ଆଉ ପ୍ରଭୁଙ୍କର ଶିକ୍ଷା ମାନେ ଅର୍ଜନ କରିବାକୁ ପଡ଼ିବ। ପ୍ରଭୁଙ୍କର ଶିକ୍ଷା ଆମ୍ଭମାନଙ୍କୁ ଶିଖିବାକୁ ପଡ଼ିବ। ଆମ୍ଭେମାନେ ଆମମାନଙ୍କର ଗାଁ ମାନଙ୍କରେ ଆମେମାନେ ଦେଖୁଅଛୁ ଯେ ସଣ୍ଡେ ଦିନ ସମସ୍ତେ କପଡ଼ା ଫପଡ଼ା ମାନଙ୍କୁ ଏମିତି ବାଲ୍ଟିରେ ଭର୍ତ୍ତି କରିକି, ସର୍ଫ ଫରଫ ଡାଲି ଦେଇକି ବତୁରାଇ ଦେଇଥାନ୍ତି। ଆଉ ଚର୍ଚ୍ଚରେ ଗଲାବେଳେ ଯେତେବେଳେ ଆମ୍ଭମାନଙ୍କର ପାଷ୍ଟର ମାନେ ବାକ୍ୟ ପ୍ରଚାର କରୁଥାନ୍ତି, ସେତେବେଳେ ଆଙ୍କେ ଭାବୁଥାନ୍ତି ଯେ ଆରେ, ମୋର କପଡ଼ା ବତୁରାଇ ଦେଇଛି, ମୋର କପଡ଼ା କେମିତି କଲେ ଏତେ ଏତେ କପଡ଼ା ସଫା କରିବି ବେ, କେତେ ଟାଇମ୍ରେ ସଫା ହେବ ବେ, ଏହିପରି ଭାବନ୍ତି। କିନ୍ତୁ ସେଇ ଭାବନାକୁ ଆମେମାନେ ଅଳ୍ପ ସମୟ ପାଇଁ ମଧ୍ୟ ଆମ୍ଭମାନଙ୍କ ମନଠାରୁ, ଆମ୍ଭମାନଙ୍କର ଆତ୍ମାଠାରୁ ସେଇ ଭାବନାକୁ ଆମେମାନେ ଦୂର କରିପାରୁନାହୁଁ। କାହିଁକି ପାରୁନାହୁଁ? କାହିଁକି ନା ଆମ୍ଭମାନେ ଏହି ଜାଗତିକ ହିସାବରେ ବଞ୍ଚିବା ନିମନ୍ତେ ବ୍ୟତିବ୍ୟସ୍ତ ଅଛୁ। ଆଉ ଏହି ଜାଗତିକ ହିସାବରେ ବଞ୍ଚି ବଞ୍ଚି ଆମେମାନେ ଆତ୍ମିକ ହିସାବରେ ବଞ୍ଚିବାଟା ଆମେମାନେ ଭୁଲି ଯାଇଅଛୁ। ସେଇ ଆତ୍ମିକ ହିସାବରେ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ଏହି ଜଗତର କାମ କାର୍ଯ୍ୟ, ଏହି ଜଗତର ପ୍ରତ୍ୟେକ ମନ୍ଦ କାର୍ଯ୍ୟକୁ ଆମମାନେ ଛାଡ଼ିବାକୁ ପଡ଼ିବ। ଏହି ଜଗତ ଆମମାନଙ୍କୁ କ'ଣ ଦେବ ପ୍ରିୟମାନେ? 2 ଦିନର ଜୀବନ। ଏହି ଜୀବନରେ ପ୍ରଭୁ ଆମମାନଙ୍କୁ ପଠାଇ ଅଛନ୍ତି। ଏହି ଜୀବନ ଆମେମାନେ ପ୍ରଭୁଙ୍କ ଦ୍ୱାରା ପାଇଅଛୁ, କିନ୍ତୁ ଆମେମାନେ ଏହି ଜୀବନକୁ ପ୍ରଭୁଙ୍କ ଅନୁଗ୍ରହ ତଳେ ଆମେମାନେ ଜୀବନଯାପନ କରୁନାହୁଁ। କିନ୍ତୁ ଆମେମାନେ ଦେଖିବା ଆଉ ଆଜି ଆମେମାନେ ଚେଷ୍ଟା କରିବା, ଆଜିଠୁ ଆମେମାନେ ନିଷ୍ପତ୍ତି ନେବା ଯେ ପ୍ରଭୁଙ୍କର ହେଇ ମୁଁ ବଞ୍ଚିବି ଆଉ ପ୍ରଭୁଙ୍କର ହେଇ ମୁଁ ମରିବି। ଏହିପରି ଆମେମାନେ ନିଷ୍ପତ୍ତି ନେବା। ଆମେମାନେ ପ୍ରତ୍ୟେକ ମନ୍ଦ କାର୍ଯ୍ୟକୁ ଛାଡ଼ିଦେବାକୁ ପଡ଼ିବ ପ୍ରିୟମାନେ। ଆମେମାନେ ସେ ମନ୍ଦ କାର୍ଯ୍ୟରେ ଥିଲେ ଆମେମାନେ ନର୍କ, ନିଶ୍ଚୟ ନର୍କରେ ଯାଇ ହେବ। କିନ୍ତୁ ଆମେମାନେ ସେ ମନ୍ଦ କାର୍ଯ୍ୟକୁ ଛାଡ଼ିଦେଲେ ଆମେ ନିଶ୍ଚୟ ସ୍ୱର୍ଗକୁ ଯାଇ ହେବ। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। Praise the Lord.